ବିଶ୍ୱପାଦ୍ୟ ସମୀର ଏ କଥାକୁ ବିରୋଧୀ ଅଭିଯୋଗ ଆଣୁଛନ୍ତି, ପ୍ରତିବାଦ କରୁଛନ୍ତି। ବିଶେଷ କରି ବିଜେପି ପକ୍ଷରୁ ଏ ସ୍ୱର ଉଠିଛି। ଇସ୍ତଫାଦିଓ ସମୀର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଇସ୍ତଫା ଦାବି କରାଯାଇଛି। ବିଜେପି ବୁଦ୍ଧିଜୀବୀ ପ୍ରକୋଷ୍ଠ ପକ୍ଷରୁ ରାଜଭବନ ଛକରେ ବିଜେପି ବୁଦ୍ଧିଜୀବୀ ପ୍ରକୋଷ୍ଠ ପକ୍ଷରୁ ଧାରଣା ଦିଆଯିବାର ରହିଛି ଏବଂ ସିଧାସଳଖ ଆମେ ନେଇ ଚାଲୁଛୁ। ଅଧିକ ଅପଡେଟ୍ ପାଇ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଦୀପ୍ତ ମହାପାତ୍ର। ପ୍ରଦୀପ୍ତ, ଯାହା ଆପଣ ଦେଖିବେ, ଯଦି ଗୋଟିଏ ପଟେ ମନ୍ତ୍ରୀ ସମୀର ଦାସଙ୍କର ନାଁ ସିଧାସଳଖ ଅଭିଯୋଗ ଆସୁଛି ଏବଂ ଧର୍ମେନ୍ଦ୍ର ସାହୁଙ୍କ ପୋଷ୍ଟ ହିଁ ଏହା ବାସ୍ତବିକ ଉଲ୍ଲେଖ କରୁଛି ଏବଂ ସେ ଯେଉଁ ଅଡିଓ ସାମ୍ନାକୁ ଆସିଥିଲା ୟାକୁ ନେଇ ଆଜି ଯେଉଁ ବିଜେପି ପକ୍ଷରୁ ପ୍ରୋଟେଷ୍ଟ କରାଯାଉଛି, ତାଜା ଚିତ୍ର କ'ଣ, ବାସ୍ତବିକ କ'ଣ ଅଭିଯୋଗ ଆସୁଛି? ନିହାତି ଭାବରେ ନିବେଦିତା, ଆପଣ ଯେଉଁ କଥା କହିଲେ, ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ନେଇକି ଯେଉଁ ଅଭିଯୋଗ ଆସିଥିଲା ଏବଂ ଯିଏ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପୂର୍ବରୁ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ରଖିଥିଲେ ଏବଂ ତା ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରିଥିଲେ ଯେ ତାଙ୍କର ଯେଉଁ ମୋବାଇଲ ଗୁଡ଼ିକ ରହିଛି ସେ ମୋବାଇଲରେ ଅନେକ କିଛି ଲୁଚିକି ରହିଛି ଯାହାଦ୍ୱାରା ଏଇ ତାଙ୍କ ଆତ୍ମହତ୍ୟା ପଛର ଗୁମର ଖୋଲିପାରିବ ଏବଂ ପ୍ରକୃତରେ ସମୀର ଦାସଙ୍କର ଏଥିରେ କ'ଣ ସମ୍ପୃକ୍ତି ରହିଛି, ଏହି ଘଟଣାରେ ତାଙ୍କୁ ଧର୍ମେନ୍ଦ୍ର ସାହୁଙ୍କୁ କୌଣସି ଉପାୟରେ ହାରାସ କରାଯାଉଥିଲା କି ଏବଂ ଏଥିରେ ପ୍ରକୃତରେ ସେଇ ମୋବାଇଲରେ କ'ଣ ଲୁଚିକି ରହିଥିଲା, ଏହିସବୁ ବିଭିନ୍ନ ରହସ୍ୟକୁ ନେଇକି ବର୍ତ୍ତମାନ ଆପଣ ମଧ୍ୟ ଦେଖିଥିବେ ବିଜେପି ପକ୍ଷରୁ ବିଭିନ୍ନ ସମୟରେ ଭୁବନେଶ୍ୱର ହେଉ କିମ୍ବା ନିମାପଡ଼ାରେ ହେଉ ଯେଉଁ ବିରୋଧ ପ୍ରଦର୍ଶନ କରାଯାଇଛି, ବିକ୍ଷୋଭ କରାଯାଇଛି। ତେବେ ଆଜି ମଧ୍ୟ ବିଜେପିର ବୁଦ୍ଧିଜୀବୀ ପ୍ରକୋଷ୍ଠ ପକ୍ଷରୁ ରାଜ୍ୟପାଳଙ୍କ ବାସଭବନ ସମ୍ମୁଖ ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ତା ସମ୍ମୁଖରେ ଧାରଣା ଦିଆଯାଇଛି। ବୁଦ୍ଧିଜୀବୀ ବିଜେପିର ବୁଦ୍ଧିଜୀବୀ ପ୍ରକୋଷ୍ଠର ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି, ଆସନ୍ତୁ ସିଧା ପ୍ରତିକ୍ରିୟା ମଧ୍ୟ କିଛି ନେବା ଯେ ପ୍ରକୃତରେ ଏଇ ଧାରଣା ଏବଂ ତା ସହିତ ଯେଉଁ ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା ଘଟଣା ତା ସହିତ ବିଶେଷ ଭାବରେ ଗଣସଂଖ୍ୟା ମନ୍ତ୍ରୀଙ୍କର ଯେଉଁ ସନ୍ଦେହଜନକ ଭୂମିକା କ'ଣ ରହିଛି ଏଥିରେ ପ୍ରକୃତରେ ୟାକୁ ନେଇ କ'ଣ କହୁଛନ୍ତି? ଆଜ୍ଞା, ଏଇ ଯେଉଁ ଆଜି ଆପଣମାନେ ଧାରଣାରେ ବସିଛନ୍ତି ଏବଂ ତା ସହିତ ଆପଣ ପୂର୍ବରୁ ମଧ୍ୟ ଆପଣଙ୍କର ବିଭିନ୍ନ ଆଜି ବୁଦ୍ଧିଜୀବୀ ପ୍ରକୋଷ୍ଠ ପକ୍ଷରୁ ଆପଣ ବସିଛନ୍ତି, ପୂର୍ବରୁ ମହିଳା ମୋର୍ଚ୍ଚା ଏବଂ ଅନ୍ୟାନ୍ୟ ଯେଉଁ ଆପଣଙ୍କର ମୋର୍ଚ୍ଚା ଗୁଡ଼ିକ ରହିଛି ସେମାନେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ପ୍ରକୃତରେ ଏଠି ସରକାର କ'ଣ ଚାହୁଁଛନ୍ତି? ତାଙ୍କ ଦଳର ବା ତାଙ୍କ କ୍ୟାବିନେଟ୍ର ଜଣେ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏଥିରେ ସମ୍ପୃକ୍ତି, ପ୍ରକୃତରେ ୟାକୁ ଲୁଚା ଯାଉଛି କି ଛୁପା ଯାଉଛି? ଦେଖନ୍ତୁ, ରକ୍ଷକ ଯଦି ଭକ୍ଷକ ହୁଏ ରାଜ୍ୟରେ ଜଙ୍ଗଲ ରାଜ ହୁଏ। ଏଠାରେ ଆମର ଉପଲବ୍ଧି ହେଉଛି ଯେ ଯେଉଁ ଦୁଇଟା ମୋବାଇଲରେ ତାଙ୍କର ସବୁ ରହସ୍ୟ ଲୁଚିକି ଥିଲା, ପୁଲିସ ହେପାଜତରେ ଥିଲା, ତାହା ଡିଲିଟ୍ କରି ଦିଆଯାଇଛି ଏବଂ ପ୍ରମାଣକୁ ନଷ୍ଟ କରାଯାଉଛି। ଏଇ ଯେଉଁ କାର୍ଯ୍ୟ ହେଉଛି ୟାଦ୍ୱାରା ଦେଶରେ, ରାଜ୍ୟରେ ଓଡ଼ିଆ ସର୍ବଭାରତୀୟ ସ୍ତରରେ ନିନ୍ଦିତ ହେଉଛନ୍ତି ଯେ ଓଡ଼ିଶାରେ ମନ୍ତ୍ରୀମାନେ ବିଭିନ୍ନ ପ୍ରକାର ଅପରାଧମୂଳକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ବୋଲି ସର୍ବଭାରତୀୟ ସ୍ତରରେ ଆମର ମୁଣ୍ଡ ତଳକୁ ହେଉଛି। ତେଣୁ ଏଥିରେ ନିରପେକ୍ଷ ତଦନ୍ତ ହେଉ, ଯଦି ମନ୍ତ୍ରୀ କି କିଏ ବି ଯିଏ ବି ହେଉ ଯଦି ଅପରାଧିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କୁ ଆଇନର ପଶାପାଲି ଭିତରେ ଭର୍ତ୍ତି କରାଯାଇ ତାକୁ ଦଣ୍ଡିତ କରାଯାଉ। ତାପରେ ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ମନ୍ତ୍ରୀ ହୁଅନ୍ତୁ ଯିଏ ହୁଅନ୍ତୁ, ସିଏ ଦଣ୍ଡିତ ହୁଅନ୍ତୁ। ଏବଂ ତା ସହିତ ବିଶେଷ ଭାବରେ ଆଜ୍ଞା, ସରକାର ସବୁବେଳେ ସ୍ୱଚ୍ଛତାର କଥା କହିଥାନ୍ତି ଏବଂ ଆଇନ ତା ବାଟରେ ଯିବ ଏଭଳି ପ୍ରଚାର କରିଥାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ବି ଏଭଳି ବିଭିନ୍ନ ସମୟରେ ଶୁଣିବାକୁ ମିଳିଥାଏ। କିନ୍ତୁ ଯେତେବେଳେ ତାଙ୍କ ଦଳର କୌଣସି ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କୁ ନେଇକି ଗୋଟେ ଯେତେବେଳେ ଅପରାଧିକ ଅଭିଯୋଗ ଆସେ, ସେତେବେଳେ କାହିଁକି ସବୁ ଓଲଟପାଲଟ ହୋଇଯାଏ, ଆଇନ ତା ବାଟରେ ଯାଏ ନାହିଁ, ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଏ? ଦେଖନ୍ତୁ, ଏଭିଡ଼େନ୍ସ ଆକ୍ଟ ଅନୁସାରେ ଜଣେ ଯଦି ସୁଇସାଇଡ଼ କରୁଛି ବା ଜଣେ କୌଣସି କାରଣରୁ ତା'ର ସେ ମୃତ୍ୟୁବରଣ କରୁଛି, ସେ ମୃତ୍ୟୁବରଣ କରିବା ସମୟରେ ବା ତା ପୂର୍ବରୁ ବା ଯଦି କିଛି ଷ୍ଟେଟମେଣ୍ଟ ଦେଇଥାଏ, ସେ ଷ୍ଟେଟମେଣ୍ଟକୁ ବୈଧ ବୋଲି ଗ୍ରହଣ କରାଯାଏ ଏବଂ ତାକୁ ଗ୍ରହଣ କରିକି କାମ କରାଯାଏ, ତାକୁ ସତ୍ୟ ବୋଲି ବିଚାର କରାଯାଏ। କାରଣ ମୃତ୍ୟୁକାଳୀନ ଜମାନବନ୍ଦୀ ସେଥିପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏଭିଡ଼େନ୍ସ ଆକ୍ଟରେ ତା'ର ଇମ୍ପୋର୍ଟାନ୍ସ ରହିଛି। ଏଠି ସେ ବ୍ୟକ୍ତିଟି କହୁଛି ମୃତ୍ୟୁର ଯଥେଷ୍ଟ ପୂର୍ବରୁ, କେତେ ଘଣ୍ଟା ପୂର୍ବରୁ କହୁଛି, ମୁଁ ଯାହା କହୁଛି ରେକର୍ଡ଼ କର,
बुद्धिजीवी प्रकोष्ठ पक्ष राजभवन छक जो गोपबंधु मूर्ति तले जहाँ प्रतिवाद चित्र धन्यवाद प्रदीप्त महापात्र भुवनेश्वर प्रतिनिधि सतोष दास को जोड़ी खबर को विस्तृत आलोचना कर समस्या ब्रेकिंग को एक सर्च मत विदाय दिंतु नमस्कार।